ଜବ୍ରେ ଯେତିକି ସାଲାରି ଥାଏ ସେତିକି ବି ସାଲାରିରେ କେହି ବି ଭୁବନେଶ୍ୱରରେ ରହିପାରିବେନି ନର୍ମାଲି। ତ ମୋତେ ତ ଲାଗେନି କି ପଇସା ସେମିତି ନୁହେଁ, ସମସ୍ତଙ୍କ ପାଇଁ ମ୍ୟାଟର କରେ। ତ ବିଜନେସ୍ରେ ଟିକେ ଅଧିକ ପଇସା ମୋତେ ଲାଗେ, ନିଜ ଫ୍ରିଡମ୍ ସହିତ ବି ଅଧିକ ଇନକମ୍ କରିପାରିବି। ଜବ୍ରେ ଛୁଟି ନଥାଏ ଏକରେ, ତ କାହା ପରମିସନ୍ ନେବାକୁ ପଡ଼ୁଥାଏ କି ଛୁଟି ନେବି ନ ନେବି, ବହୁତ ମାନେ ମାନେ ମୁଁ ଜାଣିଛି ଅଲରେଡ଼ି 6 ଇୟର୍ସ ଜବ୍ କରିଛି, ଜାଣିଛି। ପୁଣି ସେଲ୍ସରେ ଜବ୍ କରିଛି, ତ ସେଲ୍ସରେ ତ ଅଲଗା ପ୍ରକାର, ପୁଣି ଫ୍ରିଡମ୍ ଲସ୍ କରିକି ଜଣଙ୍କ ଅଣ୍ଡର ଯାତ୍ରା ହରିକା ହେଲେ 4,000-5,000 ହେଇଯାଉଛି ପର୍ ଡେକୁ। ତ ସେମିତି ଆଉ ଗହଳି ଦେଖିକି, ନାଇଁ ତ ଡେ ବେସିସ୍ରେ ଯେଉଁ ମୁଁ ଜବ୍ କରୁଥିଲି ମୋତେ 600 କୋଟିରୁ ମାନେ ଇନକମ୍ କରୁଛି, ତ ମାସକୁ ଯଦି ମାନେ ହେଇଯାଉଛି 18,000, ତ ମୁଁ ଯଦି ମାନେ 1,000 ବି ଇନକମ୍ କରୁଛି, ତ ମୋ ୱିଥ୍ ଫ୍ରିଡମ୍, ମେନ୍ ହେଲା ଫ୍ରିଡମ୍ କଥା, ମୋ ସେଟା ବହୁତ ପସନ୍ଦ। ଦଶହରା ବୁଲିବା ସମସ୍ତଙ୍କର ଇଚ୍ଛା ଥାଏ, ସ୍ପେଶିଆଲି ଝିଅମାନେ ସଜ ହେଇ ବୁଲିବା ବହୁତ ପସନ୍ଦ କରନ୍ତି। କିନ୍ତୁ କିଛି କମ୍ ଝିଅ ଥିବେ ଯିଏକି ନିଜ ରେସ୍ପନ୍ସିବିଲିଟି ଉଠାନ୍ତି ଏବଂ ସେ ଦୁର୍ଗା ପୂଜା ଭସାଣି ଛାଡ଼ି ନିଜର ଦାୟିତ୍ୱ ନିଭାଇବା ପାଇଁ ପଳାଇ ଆସନ୍ତି। ଏମିତି କିଛି ଦୃଶ୍ୟ ଆମକୁ ଚନ୍ଦ୍ରଶେଖରପୁର ଭସାଣି ମହୋତ୍ସବରେ ଦେଖିବାକୁ ମିଳିଥିଲା, ଯେତେବେଳେ ଜଣେ ଯୁବତୀ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ଦୋକାନ, ଯେ ସିଏ ନିଜ ମସରୁମ୍ ପକୋଡ଼ା ହଉ ଭେଜ୍ ନନ୍ଭେଜ୍ ସବୁ ବିକ୍ରି କରୁଛନ୍ତି ଏବଂ ପଚାରିବାର କହିଥିଲେ ଯେ ମୋତେ ଭଲ ଲାଗେ ଏସବୁ ବିକ୍ରି କରିବା ପାଇଁ। ତାଙ୍କ ସହିତ କଥା ହେବା ଯେ କାହିଁକି ଦୁର୍ଗା ପୂଜା ଭଳି ମହୋତ୍ସବରେ ସଜବାଜ ହୋଇ ବୁଲିବା ଅପେକ୍ଷା କାହିଁକି ସେ ଖାଇବା ବିକ୍ରି କରୁଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ ଆପଣଙ୍କ ନାଁ? ଶ୍ରଦ୍ଧାଞ୍ଜଳି ବେହେରା। ଗାଡ଼ କ'ଣ? ବୟସ କେତେ ମ୍ୟାଡ଼ାମ୍? 26। ଏ ମ୍ୟାଡ଼ାମ୍ 26 ବର୍ଷ ବୟସ ଆପଣଙ୍କୁ, ସଜବାଜ ହେଇ ନ ବୁଲି ଆପଣ କାହିଁକି ଏଠି ଖାଇବା ଦୋକାନ? ବୁଲିବାକୁ ଟାଇମ୍ ବି ଅଛି, କିନ୍ତୁ ଏଇ ଯୋଉ ମାନେ ଟାଇମିଂଟା ଅଛି ଯୋଉ ମାନେ ବେପାର କଲେ କିଛିଟା ପଇସା ମାନେ ହେଇଯିବ, ତ ମୁଁ ଚାହିଁଲେ ତ ଜବ୍ ବି କରିଥାନ୍ତି, ତ ଜବ୍ ବି କରୁଥିଲି, ତ ଏବେ କିନ୍ତୁ ଜବ୍ ଛାଡ଼ି ଦେଇଛି। କାହିଁକିନା କାହା ଅଣ୍ଡର ରହିକି ନିଜ ଫ୍ରିଡମ୍ ମାନେ ଲସ୍ କରିକି ମାନେ ଏମିତି ରହିପାରିବାକୁ ମୋତେ ପସନ୍ଦ ନୁହଁ। ତ ୱିଥ୍ ଫ୍ରିଡମ୍ ଯଦି ମୁଁ ଇଚ୍ଛା କଲେ ବି ଦୋକାନ କରିପାରିବି, ତ ଜବ୍ରେ ଯେତିକି ସାଲାରି ଥାଏ ସେତିକି ବି ସାଲାରିରେ କେହି ବି ଭୁବନେଶ୍ୱରରେ ରହିପାରିବେନି ନର୍ମାଲି। ତ ମୋତେ ତ ଲାଗେନି କି ପଇସା ସେମିତି ନୁହେଁ, ସମସ୍ତଙ୍କ ପାଇଁ ମ୍ୟାଟର କରେ। ତ ବିଜନେସ୍ରେ ଟିକେ ଅଧିକ ପଇସା ମୋତେ ଲାଗେ, ନିଜ ଫ୍ରିଡମ୍ ସହିତ ବି ଅଧିକ ଇନକମ୍ କରିପାରିବି। ପୂଜା ବୁଲିଛନ୍ତି? ହଁ। କେତେ ସମୟ ବୁଲିଛନ୍ତି, କେତେ ସମୟ ଦୋକାନକୁ? ରାତି ସାରା। ଆଉ ଦୋକାନ କେତେ? ଦୋକାନ ଇଭିନିଂ ରହିଛି, ତାପରେ 1:00 ପରେ ବୁଲା ହୁଏ ଆଉ। ଲାଗେନି, ଫିଲ୍ ହୁଏନି କି ଝିଅମାନେ ବୁଲୁଛନ୍ତି ମୁଁ ଏଠି ଦୋକାନ କାହିଁକି? ଲାଗେନି, କାହିଁକିନା ସେଇଠି ଜବ୍ରେ ଲାଗେ, ଜବ୍ରେ ଲାଗେ କି ଜବ୍ରେ ଛୁଟି ନଥାଏ ଏକରେ, ତ କାହା ପରମିସନ୍ ନେବାକୁ ପଡ଼ୁଥାଏ କି ଛୁଟି ନେବି ନ ନେବି, ବହୁତ ମାନେ ମାନେ ମୁଁ ଜାଣିଛି ଅଲରେଡ଼ି 6 ଇୟର୍ସ ଜବ୍ କରିଛି, ଜାଣିଛି। ପୁଣି ସେଲ୍ସରେ ଜବ୍ କରିଛି, ତ ସେଲ୍ସରେ ତ ଅଲଗା ପ୍ରକାର, ପୁଣି ଫ୍ରିଡମ୍ ଲସ୍ କରିକି ଜଣଙ୍କ ଅଣ୍ଡରରେ ଯେକୌଣସି ଜବ୍ ସେକ୍ଟରରେ ସେମ୍ ଥାଏ, ତ ସେଲ୍ସରେ ମୋତେ ଲାଗେ ବହୁତ ହେକ୍ଟିକ୍। ଆଚ୍ଛା, କାହାର ମଜବୁରୀ ଥାଏ, କାହାର ଇଚ୍ଛା ଥାଏ, ଆପଣ କାହିଁକି ଦୋକାନ? ଜୁରି ନାହିଁ, ବସ୍ ମୋର ଇଚ୍ଛା, ମୋର ୱିଥ୍ ଫ୍ରିଡମ୍, ମାନେ ମୋ ଫ୍ରିଡମ୍ ସହିତ ମୁଁ ମାନେ କାଉଣ୍ଟରରେ ନ ରହିକି ନିଜ ଇଚ୍ଛାରେ ମୁଁ ମାନେ ବିଜନେସ୍ କରିକି ଇନକମ୍ କରିପାରିବି, ନିଜ ଇଚ୍ଛା ରହିପାରିବି। କେତେ ଟଙ୍କା ଇନକମ୍? ସେମିତି ନାହିଁ, ମାନେ ଯାତ୍ରା ହରିକା ହେଲେ 4,000-5,000 ହେଇଯାଉଛି ପର୍ ଡେକୁ। ତ ସେମିତି ଆଉ ଗହଳି ଦେଖିକି, ନାଇଁ ତ ଡେ ବେସିସ୍ରେ ଯେଉଁ ମୁଁ ଜବ୍ କରୁଥିଲି ମୋତେ 600 କୋଟିରୁ ମାନେ ଇନକମ୍ କରୁଛି, ତ ମାସକୁ ଯଦି ମାନେ ହେଇଯାଉଛି 18,000, ତ ମୁଁ ଯଦି ମାନେ 1,000 ବି ଇନକମ୍ କରୁଛି, ତ ମୋ ୱିଥ୍ ଫ୍ରିଡମ୍, ମେନ୍ ହେଲା ଫ୍ରିଡମ୍ କଥା, ମୋ ସେଟା ବହୁତ ପସନ୍ଦ। କାହା ଗାଳି ଶୁଣିବା ପସନ୍ଦ? ନା, ଜମା ବି ନାହିଁ, ତ ଫ୍ୟାମିଲିରୁ ତ ଅଲରେଡ଼ି ମାନେ ସପୋର୍ଟ ଅଛି ଷ୍ଟାର୍ଟିଂରୁ, ଛୋଟବେଳୁ ଏମିତି ଫ୍ୟାମିଲି ସପୋର୍ଟ ଅଛି, ଯାହା ବି କଲେ ତୋ ଇଚ୍ଛା, ମାନେ ଦେଖ ଯୋଉଟା ତ ଠିକ ଲାଗୁଛି କହ। ଯେତେବେଳେ ଗୋଟେ ଝିଅ ଏମିତି ରାସ୍ତାଘାଟରେ ବୁଲିକି ଯାଏ, ସେତେବେଳେ ବହୁତ ଲୋକ ବହୁତ କିଛି କଥା କୁହନ୍ତି, କିନ୍ତୁ ବୋଲେ ଦୋକି ଆକ୍ଚୁଆଲି କାହା କଥା କେୟାର ନଥାଏ, କାହିଁକି ମୋ ଫ୍ୟାମିଲି ଯଦି ମୋ ସହିତ ଅଛି, ମୋ ଫ୍ୟାମିଲି ଯଦି ମୋ ମାନେ ସହିତ ସପୋର୍ଟ କରୁଛି, ତ କାହା କଥାରେ କ'ଣ କି, ସେଠି 4 ଦିନ କଥା ହେବେ, ତାପରେ ତ ଆଉ ସମସ୍ତେ ବୁଲିଯିବେ, ତ ନିଜ ନିଜ କଥାରେ ମତଲବ ଥାଏ, ତ ମୋତେ କିଛି ଲାଗେନି କିଏ କ'ଣ କହିଲା ନହେଲେ, ନିଜ ଫ୍ୟାମିଲି କ'ଣ କହୁଛି କ'ଣ ନାହିଁ ସେଇଟା ମୋତେ ମ୍ୟାଟର କରେ। ଲୋକ ଆପଣ କିଛି ଟଣ୍ଟ ମାରିଲେ ନାଇଁ, ମୋତେ ମାନେ ଏମିତି ଯୋଉ ଖୁସି ଲାଗେ କି ଆମର ରିଲେଟିଭ୍ ହେଲା କି ମାନେ ବନ୍ଧୁବାନ୍ଧବ ହେଲେ ସପୋର୍ଟ ମାନେ ଶୁଣିଛି, ଭଲ ଭଲ କଥା କୁହନ୍ତି ମାନେ ଏଥିରେ ଟିକେ ମ୍ୟାରେଜ୍ ଫ୍ୟାରେଜ୍ କଥା ନେଇକି ଟିକେ କୁହନ୍ତି, ବଟ୍ ମୁଁ କହିକି ନାଇଁ ଠିକ୍ ଟାଇମ୍ ହେଲେ ମୋତେ ଯଦି ଇଚ୍ଛା ହେଲେ ମୁଁ ସେଇକରି, ତ ସେଇକୁ ନେଇକି ବି ମୋ ଫ୍ୟାମିଲିରେ ମୋତେ ସପୋର୍ଟ ଅଛି, ତ ଦୁଃଖ ହୁଏନି କେବେ ଝିଅମାନଙ୍କର ଏଇ କେବେ ବି ନାହିଁ, କେବେ ମନ ଦେଉ, ତ ମୁଁ ବି ସବୁ କରିପାରେ ଯେଉଁ ଟାଇମ୍ ବାହାର କରେ ସେଇ ହିସାବରେ, ଯେମିତି ଜବ୍ରେ ବି ଛୁଟି ଥାଏ ମାନେ କେବେ କେମିତି, କିନ୍ତୁ ଏଇ ଅକେଜନାଲ ଟାଇମ୍ରେ ପୁରା ଛୁଟି ମାନେ କ୍ୟାନସଲ୍ କରିଦିଅନ୍ତି, କିନ୍ତୁ ଏଇ ଗୁଡ଼ାକ ନିଜ ଉପରେ ଡିପେଣ୍ଡ କରେ, ମୋତେ ମ୍ୟାନେଜ୍ କରି କରେ, ବଟ୍ ଭଲ ଲାଗେ ମୋତେ ଜବ୍ ଅପେକ୍ଷା ବିଜନେସ୍କୁ ବେଶୀ, କାହିଁକି ଆମର ଅଲରେଡ଼ି ବିଜନେସ୍ ଦୋକାନ ଅଛି ଆଗରୁ, ମୁଁ ଛୋଟବେଳୁ ଦେଖି ଆସିଛି, ତ ସେଥିପାଇଁ ମ୍ୟାନେଜ୍ କରିବେ ନିହାତି
जॉब तो करिविन टोटली लाइफ रे बिजनेस ही जॉब टोटली करिविन ना जॉब तो गुडी भी करिविन ए सब जमेंट जॉब को दा अलग आ हां निहाती जॉब होइबे सब जॉब को निहाती कि कहारो केमती मजबूरी थाए मजबूरी रह कि समस्त सेम जॉब करचुन सेमते न होय कि समस्त बिजनेस में कि सेते कि भी माइंड सेटअप दरकार रे फाइनेंशियली सेते कि सपोर्ट भी दरकार फैमिली सपोर्ट सेइडा हो मोदो खुशी अछि कि बिजनेस करियो त एटा निजर गोटे जीवन दुकान लोक मुझे देखी मान हाथ गोड़ मान जारे थी से निज चाहती कि निज गोड़ ठिया निज इनकम कर सलामत अच्छु तो कौन निज फ्रीडम लॉस कर निज इच्छा कौन न रही से मतलब लगे कहीं न करी ये तो एज ना तो ये टाइम तो कर गाली पड़े घर भी मैंने आगुरु करे मैंने इच्छा मैचिंग मैचिंग दरकार गर्ल्स मान तो सब मैचिंग मैचिंग साड़ी है ड्रेस है सब मैचिंग किना कर दिले भर आई दुख ना आइटम पाई ये सब हां कौन प्राइस रखु छ आ माने मान जहां आइटम रहु छ चिकन स्टिक रहु छ मशरूम पनीर अंडा चॉप नॉन वेज वेज मिक्स रहु छ बाकी गुडा 30 रहइबो सिगुरा को सब गुडा को केवल अंडा चॉप ता 15 टका दिल्ली लास्ट तो अंडा टका आगे हां आज एक्चुअली आज एटा लास्ट माने एटा गोटे दिन पई होउ छ कने भसानी हेले पडिया रे हुए हमर सब वर्ष दुकान लागे तो दुकान में अपन सब वर्ष बाबा संगे सब हेल्प करे बाबा मा रहउछन्ति एटी त हमर छणा दुकान में तो मु कहले कि हमर वेज आइटम जे तो होजी तो नॉन वेज करबे के नॉन वेज जटे चाहि द माने रहउछि बेसी जे तो वेज खाइबा कते से तो खोजी खोजी खाइबे कि नॉन वेज जे खाइबे से भी खोजी खोजी खाइबे तो आमे टिके जमते यंग जनरेशन नॉन वेज उपरे बॉयफ्रेंड स्वामी स्ट्रिक्ट स्ट्रिक्ट माने बाहर को कर टाइमलाइन थाए बाबा माँ भी कहते जहाँ भी कर दसटा साढ़े दसटा भितर दसटा भितर आसी जा घर को जदि कमी इमरजेन्सी अच्छी कौट रही पड़ा कि सांग घरे कि कौटी जी पड़ा हाँ केस अलग नाई तो दसटा साढ़े दसटा भितर घर को पलैसे रात सारा कौट रही गाल कर झील मान को कौन कह चाहिए जो मैंने घर बस केवल बिजनेस कर चाहते कि एक्चुअली बिजनेस नुह जे इनकम कर फ्रीडम रे बचा चाहते फ्रीडम कथा तो मुझे कहबी कि जॉब न करके बिजनेस करजनेस हो कि भी जहाँ मान खाइब आइटम हो अलग अलग जहाँ भी जहाँ पसंद कहीं जो पसंद था ना सेटा बेस भल कर अच्छा अनेक झील कहते सौक मेटेबार ना आमको जीवन बंचवर एक्चुअली फैमिली बैकग्राउंड से स्ट्रंग अच्छी फाइनेंशियली से स्ट्रंग अच्छा तो बाबा माँ से मैंने प्रिफर कर तो केस रे तो अलग है लाइफ स्टाइल तो समस्त लाइफ स्टाइल सेम नुह से पाला रही आल लगुच तो ये थिला गोटे मेसेज झील मान जो मैंने घरे बसती बोध से कहते आमको चाकरी करवा कौन दरकार आम तो काली की बाहबू आमको स्वामी मैंने पोषदे ये हूँ ज्वलत उदाहरण जे निजक स्वावलम्बी बनवा आजर पर गुजराण मेटाइवा किसी साहय करवा भुवनेश्वर वीडियो जर्नालीस्ट तपन सहित सीमा दास ओडिशा भास्कर।